ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏସ୍କେ ପ୍ରଧାନ ବ୍ଲଗ ଚ୍ୟାନେଲ। ତ ଆଜି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜାନୁଆରୀ ମାସରେ 10 ଲକ୍ଷ ଘର ବଣ୍ଟା ହେବ। ତ ବର୍ତ୍ତମାନ ଦେଖନ୍ତୁ, ଜାନୁଆରୀ ମାସ ଅଧା ହେଲାଣି, ଆଉ ଅଳ୍ପ ଦିନ ଅଛି। 15-16 ଦିନ ଭିତରେ ଆପଣମାନଙ୍କୁ ଗୃହର କାର୍ଯ୍ୟ ଦେଶ ବଣ୍ଟାଯିବ। ପ୍ରଥମ କିସ୍ତି 40,000 ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ଟୋଟାଲ ଆପଣଙ୍କୁ 12,000 ମିଳିବ ଘର ତିଆରି କରିବା ପାଇଁ। ଆପଣମାନେ କିପରି ଚେକ୍ କରିବେ କାହାକୁ କାର୍ଯ୍ୟାଦେଶ ମିଳିବ ନ ମିଳିବ? ଦେଖନ୍ତୁ, ସେ ନେଇ କୌଣସି ଅପଡେଟ୍ ଆସିନାହିଁ, କାହାକୁ ମିଳିବ କାହାକୁ ନ ମିଳିବ। କିନ୍ତୁ ଇନଫର୍ମେସନ୍ ଆସିଛି ଯେ ଏଥିରେ 37 ଲକ୍ଷ ହିତାଧିକାରୀ ଆବେଦନ କରିଥିଲେ। ସେମାନଙ୍କ ଭିତରୁ 34 ଲକ୍ଷ ଆବେଦନକାରୀଙ୍କୁ ସିଲେକ୍ଟ କରାଯାଇଛି, ଯେଉଁମାନଙ୍କୁ ଘର ଦିଆଯିବ। ତାଛଡ଼ା ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ତ ଆଉ ଅଳ୍ପ ଦିନ ରହିଲା, ଆଉ ଅଳ୍ପ ଦିନ ମଧ୍ୟରେ କାର୍ଯ୍ୟାଦେଶ ମିଳିବ, ଟଙ୍କା ମିଳିବ। ତେବେ ଆପଣ ଘର କାମ ଷ୍ଟାର୍ଟ କରିନେବେ। ଯଦି ଆପଣମାନେ ଘର କାମ 6 ମାସ ଭିତରେ ସାରି ଦେଉଛନ୍ତି, ତା ମଧ୍ୟରେ ଏକ୍ସଟ୍ରା ଯେଉଁ 20,000 ପୁରସ୍କାର ମିଳିବ, ଯେହେତୁ ଶୀଘ୍ର ଘର ସାରିବେ। ତ ଏଥିରେ କେନ୍ଦ୍ର ସରକାର ଯୋଗାଇ ଦେବେ। କେନ୍ଦ୍ର ସରକାରଙ୍କୁ ତାଲିକା ଦିଆଯାଇଛି। ଦେଖନ୍ତୁ, ଆପଣ ଯେଉଁ 37 ଲକ୍ଷ ଆବେଦନ କରିଥିଲେ, ତା ଭିତରୁ 34 ଲକ୍ଷ ହିତାଧିକାରୀମାନଙ୍କୁ ସିଲେକ୍ଟ କରାଯାଇଛି ଏବଂ କେନ୍ଦ୍ର ସରକାରଙ୍କୁ ଏ ତାଲିକାଟା ଦିଆଯାଇଛି ସେ ଆପ୍ରୁଭ୍ କରିବା ପାଇଁ। ଯେଉଁମାନେ ଆବାସ ଯୋଜନାରେ ଆପ୍ଲାଏ କରିପାରିନାହାନ୍ତି, ସେମାନେ ଅନ୍ତୋଦୟ ଗୃହ ଯୋଜନାରେ ଆବେଦନ କରିପାରିବେ। ଠିକ୍ ଅଛି। ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍ ମଧ୍ୟ ରହୁଛି। ଉମଙ୍ଗ ଥ୍ରୋରେ ଆପଣମାନେ ସେଠି ଚେକ୍ କରିପାରିବେ। FTO ଟ୍ରାକିଂ ଅଛି, ଆପଣମାନେ ଟ୍ରାକିଂ କରିବେ। ତାପରେ ପଞ୍ଚାୟତ ୱାଇଜ୍ ୱେଟ୍ ଲିଷ୍ଟ ଆପଣ ଚେକ୍ କରିପାରିବେ। କାହାକୁ କେତେ ଇନଷ୍ଟଲମେଣ୍ଟ ମିଳିଲା ଚେକ୍ କରିପାରିବେ। ବେନିଫିସିଆରୀ ଡିଟେଲ୍ସ ମଧ୍ୟ ଜାଣିପାରିବେ। ତ ଏ ଥିଲା ଅପଡେଟ୍। ରହିଲି, ଥ୍ୟାଙ୍କ ୟୁ।